ଫେଲ୍ ମାରିଛି ସରକାରଙ୍କର ବସୁଧା ଯୋଜନା। ଆମେ କହୁଛୁ ସତ୍ୟବାଦୀ ରାଇଖଣ୍ଡି ପଞ୍ଚାୟତରେ ରହିଥିବା ଦୁଇ ନମ୍ବର ୱାର୍ଡ଼ର ସାଧାରଣ ଲୋକଙ୍କ କଥା। ଏଠି କାର୍ଯ୍ୟକ୍ରମ କରାଯାଉଛି ମେଗା ପ୍ରକଳ୍ପ, ଯାହାର ଅବଧି ଏକ ବର୍ଷରୁ ଉର୍ଦ୍ଧ ସମୟ ହେଲାଣି, ଶେଷ ହୋଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଟ୍ୟାପ୍ ଖଣ୍ଡେ ଲଗାଇ ସୀମିତ ରହିଛନ୍ତି ପ୍ରକଳ୍ପ ଅଧିକାରୀ। ନା ପାଣି ମିଳୁଛି, ନା ଲୋକମାନଙ୍କ ପାଖରେ ବସୁଧା ଯୋଜନାର ସୁବିଧା ଯୋଗାଇ ଦିଆଯାଉଛି। ଇଏ ହେଉଛି ତା'ର ବାସ୍ତବ ଚିତ୍ର। ଆମେ ସିଧାସଳଖ ଦେଖାଉଛୁ ଯେଉଁ ଦଳିତ ସାହି ରହିଛି, ଯେଉଁ ଦଳିତ ସାହି ରହିଛି ରାଇଖଣ୍ଡି ପଞ୍ଚାୟତର ଦୁଇ ନମ୍ବର ୱାର୍ଡ଼, ସେଠି ମହିଳାମାନେ ପ୍ରାୟ 2 କିଲୋମିଟର ଚାଲିକରି ଗଲେ ତାଙ୍କୁ ପାଣି ମିଳୁଛି। ସରକାର କଲେ ବସୁଧା ଯୋଜନା, ବଡ଼ ବଡ଼ ପ୍ରକଳ୍ପ କଲେ, କୋଟି କୋଟି ଟଙ୍କା ଆର୍ଥିକ ରାଶି ବ୍ୟୟ କଲେ, କିନ୍ତୁ ଇଏ ହେଉଛି ତା'ର ବାସ୍ତବ ଚିତ୍ର, ଯେଉଁଠି ସରକାରୀ ଅଧିକାରୀ ଏବଂ କମ୍ପାନୀର ଡିଲ୍ରେ ଚାଲିଛି ସତ୍ୟବାଦୀରେ ମେଗା ପ୍ରକଳ୍ପ। ଆମେ ସିଧାସଳଖ ଆଲୋଚନା କରିବା, କ'ଣ କହିବେ, ଯେତେବେଳେ ପାଣି ଟୋପେ ପାଇଁ ସତ୍ୟବାଦୀରେ ଯେଉଁ ଅବସ୍ଥା ରହିଛି, ଯେଉଁଭଳି ଖରାଦିନ ଆସିଛି, ଆପଣ ପାଣି କେଉଁଠୁ ଆଣିଛନ୍ତି, କେମିତି ପିଉଛନ୍ତି? ନଈରୁ ଆଣୁଛୁ, ନଈରୁ ଆଣି ପାଣି ପିଉଛେ, ଟ୍ୟୁବ୍ୱେଲ୍ ନାହିଁ, କିଛି ନାହିଁ। କେତେ ବାଟ ଚାଲି ଚାଲି ଗଲେ ପାଣି ପିଉଛନ୍ତି, କେତେ ଦିନ ହେଲା ଏ ସମସ୍ୟା ଅଛି? କେତେ ସମୟ ଅଛି, ପାଣି ତ ଆଣୁଛୁ ସେଇ ନଈରୁ, କେତେ ସମୟ ବାଟ କେତେ ସମୟ, କାରଣ ପାଣି ଯେତେବେଳେ ସାହିରେ ନାହିଁ ପିଇବେ ତ ନା, ପିଇଲେ ତ ବଞ୍ଚିବେ ନା। ଛୋଟ ଛୋଟ ପିଲାଙ୍କୁ ନେଇ ଘର କରିଛନ୍ତି, ଆଉ ମାଠିଆ ଖଣ୍ଡେ ଧରି 2 କିଲୋମିଟର ରାସ୍ତା ଚାଲିଯାଉଛନ୍ତି ପାଣି ଟୋପେ ପାଇଁ। ଆମ ସହିତ ମହିଳା ମଧ୍ୟ ଯୋଡ଼ିଉଛନ୍ତି, କେମିତି ଦେଖୁଛନ୍ତି, କେମିତି ପାଣିର ସୁବିଧା ଆପଣଙ୍କ ସାହିରେ ରହିଛି, ସରକାରଙ୍କ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି, ଯେ ପାଣି ପାଇଁ କ'ଣ ସୁବିଧା କରାଯାଇଛି? ପାଣି ପାଇଁ କିଛି ସୁବିଧା ନାହିଁ, ନଈରୁ ଯାଇକି ପାଣି ନେଇକି ଯେତେବେଳେ ସେ ପିଆ ପିଇ ଧୁଆଧୁଇ ମଜାମଜି ସବୁ କରୁଛି। କେତେ ବର୍ଷ ହେଲାଣି ଏମିତି ପାଣି? କେତେ ବର୍ଷ ହେଲାଣି, 10-20 ବର୍ଷ ହେଲାଣି। ଏଠି ଗୋଟେ ମେଗା ପ୍ରକଳ୍ପ କାମ କରାଯାଉଛି ବସୁଧା ଯୋଜନା, ଲୋକମାନଙ୍କ ପାଖକୁ ପାଣି ଯିବ, ସେ 2 ବର୍ଷ ହେଲା ତା'ର ବର୍ତ୍ତମାନ ଇନାଗୁରେସନ୍ ସରିଗଲାଣି, ଅବଧି ସରିଗଲାଣି, ପାଣିର ସୁବିଧା କିଛି ମିଳିଛି କି ଆପଣଙ୍କୁ? କିଛି ମିଳିନି, କିଛି ମିଳିନି, ଏଇ ନଈରୁ ଆଣିକି ପାଣି ପିଉଛି। ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ବସୁଧା ଯୋଜନା କଲେ ସରକାର, L&T କମ୍ପାନୀର ଏକ ମେଗା ପ୍ରକଳ୍ପ କରାଗଲା, ଯାହାକୁ ନେଇ 2-2 ଥର ବୈଠକ କରାଯାଉଛି ଖରାଦିନେ, ଯେ ସତ୍ୟବାଦୀ ବିଧାୟକ ରହୁଛନ୍ତି ଏବଂ ସମିତି ସଭ୍ୟ ଅଧ୍ୟକ୍ଷ ରହୁଛନ୍ତି, ଅନେକ ପ୍ରଶାସନିକ ଅଧିକାରୀ ରହୁଛନ୍ତି, ଯେଉଁଠିକି ବାରଣ କରାଯାଉଛି ସତ୍ୟବାଦୀର ମିଡ଼ିଆକୁ। କାହିଁକି ଯେତେବେଳେ ମେଗା ପ୍ରକଳ୍ପ କଲେ, ଯେତେବେଳେ ସାଧାରଣ ଲୋକଙ୍କ ପାଇଁ ସୁବିଧା କରାଯିବାର ବ୍ୟବସ୍ଥା ରହିଛି, ପାଣି ଟୋପେ ପାଇଁ ଲୋକମାନଙ୍କ ପାଇଁ ବ୍ୟବସ୍ଥା କରାଗଲା, କେବଳ ଟ୍ୟାପ୍ ଖଣ୍ଡେ ଲଗାଇ ସୀମିତ ରହିଗଲେ ମେଗା ପ୍ରକଳ୍ପର ଅଧିକାରୀ ଏବଂ ତାଙ୍କ ସହିତ ସାଲିସ୍ ରହିଲେ ସରକାରୀ ଅଧିକାରୀ। ଆମ ସହିତ ଆଉ ମହିଳା ମଧ୍ୟ ଯୋଡ଼ିଛନ୍ତି, ତାଙ୍କ ସହିତ ଆଲୋଚନା କରିବା, କ'ଣ କହିବେ, ପାଣି କେଉଁଠୁ ଆଣୁଛନ୍ତି, କେମିତି ପିଉଛନ୍ତି, ଗୋଟେ ସାହିରେ କେତେ ଲୋକ ଆପଣ ରହୁଛନ୍ତି? ପାଣି ନଈରୁ ଆଣୁଛୁ, ଆଉ ସେଇ ପାଣି ଖା ପିଅ ଧୁଆଧୋଇ ସବୁ ତ କରୁଛୁ, ଆଉ କ'ଣ କରିବୁ, ଆମର ଟ୍ୟୁବ୍ୱେଲ୍ ନାହିଁ, କିଛି ନାହିଁ, ପାଣିର କିଛି ଯୋଜନା ନାହିଁ। ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଲୋକମାନଙ୍କର ଅଭିଯୋଗ ରହିଛି, ଯେତେବେଳେ ପାଣିର ସମସ୍ୟା ରହିଛି, କାରଣ ପାଣି ପାଇଁ ଏବେ ସତ୍ୟବାଦୀରେ ହାହାକାର, ଏବେ ଯେଉଁଭଳି ଖରା ହେଉଛି ଏବଂ ଯେଉଁଭଳି ରୁଦ୍ର ତାପ ରହିଛି, ସେ ସମୟରେ ସରକାରଙ୍କର ସୁବିଧା ରହିବା ଦରକାର, ସରକାରଙ୍କର ସାଧାରଣ ଲୋକଙ୍କ ପାଇଁ ବ୍ୟବସ୍ଥା ରହିବା ଦରକାର। ଖାଲି ଯୋଜନା, ବସୁଧା ଯୋଜନା, ବିଭିନ୍ନ ଯୋଜନା, କିନ୍ତୁ ଯୋଜନାରେ ସୀମିତ ରହିଯାଇଛନ୍ତି ସରକାର, ଆଉ ସତ୍ୟବାଦୀରେ ଏଭଳି ଅବସ୍ଥାରେ ରହିଛନ୍ତି ସାଧାରଣ ଲୋକେ, ଯାହାକୁ ଆଜି ପର୍ଯ୍ୟନ୍ତ ପିଇବା ପାଣି ଟୋପେ ମିଳୁନାହିଁ। ପୁରୀ ସତ୍ୟବାଦୀରୁ ଅମର ଶତପଥୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।